ନବୀନ ସରକାରଙ୍କ ଆହାର ଏବଂ ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠୁଛି କି ବିଜେଡ଼ିର ସରକାର ହାରିଲା ପରେ କ'ଣ ଏହିସବୁ ଯୋଜନା ବନ୍ଦ ହୋଇଯିବ କି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ବିଜେଡ଼ି ସରକାର ଯେଉଁ ଲୋକାଭିମୁଖ ଯୋଜନା ଆରମ୍ଭ କରିଥିଲା ତାହା ବନ୍ଦ ହୋଇନାହିଁ। ସରକାର ବଦଳିବା ପରେ BSKY ଯୋଜନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ତିଆରି ହୋଇଥିଲା ସମାନ ଦ୍ୱନ୍ଦ୍ୱ 5 ଟଙ୍କିଆ ଯୋଜନା କ୍ଷେତ୍ରରେ ମଧ୍ୟ ରହିଛି। ହେଲେ ରିଆଲିଟି ଚେକ୍ ପରେ ଜଣାପଡ଼ିଛି ବନ୍ଦ ହୋଇନାହିଁ 5 ଟଙ୍କିଆ ଆହାର କେନ୍ଦ୍ର ଏବଂ ଏବେ ବି ବିଭିନ୍ନ ସ୍ଥାନରେ ଲୋକଙ୍କ ଧାଡ଼ି ଲାଗୁଛି। ସେହିପରି ଲକ୍ଷ୍ମୀ ଯୋଜନାରୁ ଲୋକ ହଟିଥିଲେ ବି ବସ୍ ବର୍ତ୍ତମାନ ସମୟରେ ଗଡ଼ୁଛି। ରାଜ୍ୟରୁ BJD ସରକାର ଗାଦିଚ୍ୟୁତ ହୋଇଛି। ଏହାପରେ ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ରୁ ଏବେ ଲକ୍ଷ୍ମୀ ଲୋକ ଉଭାନ ହୋଇଯାଇଛି। ଏହି ସରକାରୀ ବସ୍ରେ 2 ମହିଳା ଶଙ୍ଖ ଫୁଙ୍କୁଥିବା ଲୋକ ରହିଥିବା ବେଳେ ତାହା ଏବେ କାଢ଼ି ଦିଆଯାଇଛି। ତେବେ ଉପରିସ୍ଥିତ ଅଧିକାରୀଙ୍କ ନିର୍ଦ୍ଦେଶ ଆସିବା ପରେ ବସ୍ କର୍ମଚାରୀମାନେ ଏହି ଲୋଗୋ କାଢ଼ି ଦେଇଥିବା ଜଣାପଡ଼ିଛି। ଅନୁମାନ କରାଯାଉଛି ନିର୍ବାଚନ ଚାଲିଥିବା ବେଳେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ଏଭଳି ନିର୍ଦ୍ଦେଶ ଦିଆଯାଇଥିଲା। ଏହି ବସ୍ ମାଧ୍ୟମରେ ଛାତ୍ରଛାତ୍ରୀ, ମହିଳା, ଗରିବ ଗୁରୁବା ମାତ୍ର 5 ଟଙ୍କାରେ ପଞ୍ଚାୟତ ସ୍ତରରୁ ଯାତାୟତ କରୁଥିଲେ। ତେଣୁ ଏହାକୁ ବନ୍ଦ ନ କରିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ମାଲକାନଗିରିର ସାଧାରଣ ଜନତା। ଏହି ଲକ୍ଷ୍ମୀ ବସ୍ ସେବା ଗତ ଅକ୍ଟୋବର 12 ତାରିଖରେ ମାଲକାନଗିରି ଜିଲ୍ଲାରୁ ଶୁଭାରମ୍ଭ ହୋଇଥିଲା। ତେବେ 5 ଟଙ୍କାରେ ପେଟକୁ ଦାନା ମୁଠେ ଦେବା ପାଇଁ BJD ସରକାର ଆରମ୍ଭ କରିଥିଲା ଆହାର ଯୋଜନା। ହୋଟେଲରେ ମିଲ୍ଟେ ଖାଇବାକୁ ହେଲେ ଆବଶ୍ୟକ ଟଙ୍କା ସମସ୍ତେ ଭରଣ କରିପାରନ୍ତି ନାହିଁ। ଏପରି ସ୍ଥିତିରେ ଅଭାବୀ ଗରିବ ଲୋକ ଏବଂ ବ୍ୟବସାୟୀଙ୍କ ପାଇଁ BJD ସରକାର ଏହି ଯୋଜନା ଆରମ୍ଭ କରିଥିଲେ। ତେବେ ସମ୍ପୂର୍ଣ୍ଣ ଓଡ଼ିଶାରେ ବହୁତ ଗୁଡ଼ିଏ ସହରରେ ଏହି 5 ଟଙ୍କିଆ ମିଲ୍ର ଯୋଜନା ଚାଲୁ ରହିଥିଲା। ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଏବେ ଚାଲୁ ରହିଛି, କ'ଣ ଆଗକୁ ବନ୍ଦ ହୋଇଯିବ କି? ଏବେ ବି ସେହି ଧାରା ଲାଗି। ତେବେ ଏହି ଯୋଜନାର ଭବିଷ୍ୟତକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏହାକୁ ଜାରି ରଖିବାକୁ ନିବେଦନ କରିଛନ୍ତି ଜନସାଧାରଣ। ଦୀର୍ଘ 24 ବର୍ଷ BJD ସରକାର ଅନେକ ଯୋଜନା କରିଛି, ଆଉ ଲୋକେ ମଧ୍ୟ ଏହାକୁ ନେଇ ଅଭ୍ୟସ୍ତ ରହିଛନ୍ତି। ଏପରି ସ୍ଥିତିରେ ସରକାର ପରିବର୍ତ୍ତନ ପରେ ଲୋକଙ୍କ ମନରେ ଯୋଜନା ଭବିଷ୍ୟତକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହି ଯୋଜନା ବନ୍ଦ କରିଦେବା ଉଚିତ ନା ନାହିଁ, ଚାଲୁ ରହିବ? ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଦେଶ ବିଦେଶର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖାହେବ ଏକ ଭିଡ଼ିଓ ସହିତ। ନମସ୍କାର।